କାର୍ଡ଼ଟା ଦେଖିଦେଇ, କାରଣ ମୋତେ କି ଓଲଟେଇକି ପଚାରିଦେବ। ହଁ, ବର୍ତ୍ତମାନ 25 ଜଣଙ୍କୁ ଭିତରକୁ ଛଡ଼ାଯିବ। ଏଠି ତ ମୁଁ ଦେଖିଛି 400 ଖଣ୍ଡେ ଲୋକ ଗଦା ହେଇଛନ୍ତି। ଏମିତି ଜାଗାରେ ଡ୍ୟୁଟି କରିବା ଭାରି କଷ୍ଟ। 25 ଜଣ ଲୋକଙ୍କୁ ନେଇକିରି କେମିତି ବାହାଘର କରିବ? ନକଲା ବେଳକୁ କରୋନାର ଯେଉଁ ପରିସ୍ଥିତି, ଲୋକ ଗହଳି ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଭୁସୁଆ ସେଇ ମାଡ଼ିଯାଉଛନ୍ତି। କେଉଁ ଟିକେ ଭୋଜି ଦେଖିଲା ବେଳକୁ ପିମ୍ପୁଡ଼ି ଗାତରୁ ଆସିଲା ବେଳେ ଲୋକ ତା ପଛରେ ମାଡ଼ିଯାଉଛନ୍ତି। ଆମେ BMC ବାଲା କରିବୁ କ'ଣ? ଆରେ ଯେଉଁ ନିୟମଟା ଅଛି, ଯେଉଁ ଅର୍ଡ଼ରଟା ଅଛି, ତାକୁ ଆମେ ମାନିବୁ ନା ନାହିଁ? 25 ଜଣଙ୍କର ସବୁ ଚିଠା ମୋ ପାଖରେ ଅଛି, ଆଉ ଆସନ୍ତୁ କିଏ ଆଉଛନ୍ତି। ଯାହା ହଉ, ଚାହା ଟିକେ ମିଳିଲା, ସେଇଟା ବଡ଼ କଥା। ଆରେ ହଁ, ପୁରା କାଇଦା କରି ଭିତରକୁ ଖସିଗଲା ଆଉ କ'ଣ? ହଁ, ସେ ଆସୁ, ମୁଁ ଦେଖିବି ଆଉ। କିଏ କିଏ ଯିବ ଭିତରକୁ ଆସ। ପ୍ରକାଶ ପ୍ରଧାନ, ଫଟୋ ଠିକ୍ ଅଛି, 3 ନମ୍ବର। ଓହୋ, ତମେ ହେଉଛ ଶଳା, ଯା ଏ ଏପଟରେ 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 ପଛପଟରେ ଗଳିକି ପଡ଼ୁ, ଯା ଆଧାର କାର୍ଡ଼ ପାଖରେ ରଖିଥିବ। ନେକ୍ସଟ, ନୃସିଂହ ପଣ୍ଡା, ରୋଷେୟା, କାଢ଼ିଲ ମୁହଁରୁ। ଏଠି କ'ଣ କଜଳ ପାତିଆ ଦେଖାଉଛି, ସେଠି କ'ଣ ଏଡ଼ ନାକୁଟା। ହଁ, ହେଇଥିବ, ହଉ ଯା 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 ଯା। 24, ଡ୍ରାଇଭର, ହଉ ଯା। ନେକ୍ସଟ 25, ଏଇ ଗୋଟାଏ ଚେକ୍ କରିଦେଲେ ମୁଁ ପଳେଇବି। ମାର୍କୁଣ୍ଡି, ଏଡ଼ ବଡ଼ ଲୋକଟା ମାର୍କୁଣ୍ଡି କ'ଣ? ତମ ମାସ୍କ କାଢ଼ିଲ ମନ୍ତ୍ର। ଚାଲ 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 ଚାଲ, ଯାହା ହଉ ଚେକିଂ ସରିଗଲା, ବର୍ତ୍ତମାନ ଏଠୁ ସରିଲା, ଖାଲି ଏ ଚାରିପାଖରେ ବୁଲିବା କଥା, ଏଠି ଖାଇ ହେବନି। ଅନ୍ୟ କେଉଁ ଜାଗାକୁ ଯାଇଥିଲେ ମଣିଷ ଭୋଜିରେ, ଗୋଟା BMCରୁ ସାର୍ ଆଇଛନ୍ତି ବୋଲି ଟିକେ ଖାଇବାକୁ ଡାକିଥାନ୍ତେ, କିମ୍ବା ମୁଁ ଟିକେ ଖାଇଥାନ୍ତି। ଏଠି ଦେଖିଲାକୁ ସେ ବ୍ୟବସ୍ଥା ନାହିଁ, କ'ଣ କରିବ ମଣିଷ କହିଲ? କିଏ ଇଏ କିଏ? 25 ଜଣ କମ୍ପ୍ଲିଟ, ମାସ୍କ ନାହିଁ ମୁହଁରେ, କାଗଜ କାମୁଡ଼ିକି ଯାଇଛି। ଅଗାଧୁ ପ୍ରଧାନ ବର, ତମେ କ'ଣ ଭିତରକୁ ଯାଇନ? ମୁଁ ସବୁ ଗଲା ପରେ ଯିବି କହିଲି। ଆଉ 25 ଜଣ ତ ପଳେଇଲେଣି, ବର୍ତ୍ତମାନ ଆଉ ଜାଗା ନାହିଁ। କ'ଣ ମୁଣ୍ଡ ଟିଣ ତମେ କରିଦଉଛ? ମୁଣ୍ଡ ଟିଣ ହଉ କି ଲୁହା ହଉ କି ପଥର ହଉ, ଆଉ ଯାଇ ହବନି। 25 ଜଣ ଅଲରେଡି ଭିତରକୁ ଗଲେଣି। କୁଆଡ଼େ କୁଆଡ଼େ ସିଆଡ଼େ ଫୋନ୍ କଲେ କ'ଣ ସମୟ ଗଡ଼ିଯାଉଛି? କିଏ ଫୋନ୍ କଲା? ବର ବରଣୀ କରିବିନି। ତମେ କ'ଣ ବର? ଆଜ୍ଞା। ଇଏ କି ପ୍ରକାର ବର ତମେ? ମୁଣ୍ଡରେ ଗୋଟା କଥା ଗୁଡ଼େଇକି ଆଇଛ, ଲାଷ୍ଟ ମୁକୁଟ ଲାଷ୍ଟ ମୁକୁଟ ବର ଯଦି ତମେ ତ ଆଗରୁ ଯିବା କଥା, ତମର ଚିଠାରେ ନାଁ ଅଛି, ତାହେଲେ 25 ଜଣ ଗଲେ କିଏ କିଏ? ତାଙ୍କୁ ପୁଣି ମୂଳରୁ ଥରେ ଚେକ୍ କରିବାକୁ ପଡିବ। ପ୍ରଥମ ବର ପିତା ତମ ବାପା ଗାଧୁ ପ୍ରଧାନ, ତାପରେ ସାଧବୀ ପ୍ରଧାନ ତମ ମା, ତାପରେ ମାର୍କୁଣ୍ଡି ଯାଇଛି ମାଧବୀ। ହଁ, ସେ ମାଧବୀଟା ଟିକେ ଏପଟ ସେପଟ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ତାପରେ ତମ ଶଳା ଯାଇଛି। ତାହେଲେ ସେଇଟାକୁ ବୋଧେ ଭୁଲରେ ପୁରେଇ ଦେଇଛି। ମୁଣ୍ଡ ଦୋଷ ଅଛି ବୁଝିଲ, ତମେ ଗଣି ସାଇଲଣି। ତମେ ତ ଯୋଉ ଲିଷ୍ଟ ଦେଇଛ ସେଇ ଅନୁସାରେ ସମସ୍ତେ ଯାଇଛନ୍ତି, ଆଉ ତମକୁ ଛାଡ଼ି ହବନି। ବାହାଘର ହେଇଯାଉ, ତମ ସ୍ତ୍ରୀ କିଏ ନେଇଯାଉଛି? ଆଉ ମୁଁ ତ ଜଣକୁ 25 ଛାଡ଼ିଦେଇଛି, ମାନେ ଆଜ୍ ଏ ଅଫିସର, ମୁଁ କେବେ ଛାଡ଼ିପାରିବି? କାହିଁ ଘେରାଇ ବୁଲି ଯାଉଛ କ'ଣ? ଅଦ୍ଭୁତ କଥା ତମେ କହୁଛ। କ'ଣ ବରଣ କଲେ ବାହାଘର କେମିତି ହବ? କୋଉ ହିସାବରେ ତମ କଥା? ସେ ଯାହାକୁ ବାହାହଉଛନ୍ତି ବାଡ଼ ଛିଡ଼ା, ଇଏ କ'ଣ ତେଣ୍ଟିଆ ବଗ ଭଳିଆ ହଉଛି? ସେଇଠି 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 ଛିଡ଼ା। ହେ, କ'ଣ କବାଡ଼ି ଖେଳିବୁ ନା କ'ଣ? ମୁଁ ଯିବିନି। ତମେ ଯିବ ନଯିବ ସେ ପରର କଥା, 25 25 ଆମକୁ ଯାହା ଲିଷ୍ଟ ମିଳିଛି ସେଇ ଅନୁସାରେ ଆମେ ଲୋକ ଭିତରକୁ ଛାଡ଼ିଛୁ। ମୁଁ ପୁଣି ମୋର ପୁଣି ଦାୟିତ୍ୱ ଅଛି ନା ନାହିଁ? ମୁଁ ହଉଛି ମେନ୍ ମାଲେ, ମୋ ଯୋଗୁଁ ସବୁ ପ୍ରକାର କାର୍ଯ୍ୟକ୍ରମ। ତମେ ଏଡ଼େ ହତଭାଗା, ଏଇଛା ସମୟରେ ତମେ ବାହା ହଉଥିଲ କାହିଁକି? ତମେ ଟିକେ ଅଟକି ଯାଇଥିଲେ ହେଇନଥାନ୍ତା, କରୋନା ଛାଡ଼ି ଯାଇଥାନ୍ତା, ବାହା ହେଇଥାନ୍ତା। ପିତା ମୋର କ'ଣ ମୁଁ କହିବି, 5 ବାହାଘର ଭାଙ୍ଗଲା। ଆଚ୍ଛା, ଏଇଟା 6 ପଡ଼ିଲା। ସେ ଭାଙ୍ଗିବାର କାରଣ ହେଉଛି ମୋର ପଗଡ଼ି ଖୋଲିଦେଲେ ତମେ ଜାଣିପାରିବ, ଗୋଟାଏ ଚୁଟି ଆଉ ମଝି। ଓହୋ, ତମେ ତାମାନେ ଏପଟରେ ଚୁଟି ନାହିଁ, ସେପଟରେ ପଇସା ବି ଖର୍ଚ୍ଚ କରିବାକୁ ଚାହୁଁନା, ହେଲା ଟିକେ ଜକା ଅଛ। କୁହନ୍ତି ଚନ୍ଦ୍ରବଦନା, ମୋର ହେଉଛି ଚନ୍ଦାବଦନ। ଚନ୍ଦାବଦନ, ତାପରେ କେବଳ ନିଶଟିଏ ସେ କଳା ହେଇକି ଗୋଟେ ଗାର ରହିଛି। ଆଚ୍ଛା, କିନ୍ତୁ କନ୍ୟା ମୁଁ ଦେଖୁଥିଲି ଭାରି ସୁନ୍ଦର ଫଟୋରେ ଆସିଛି। ତମେ ତ ଆଜି ବାହା ହେଇପାରିବ, ଆଉ କିଏ ପଳେଇଲେ କି ବର ହେଇକି ଭିତରୁ? କି ଅଦ୍ଭୁତ କଥା କରୁଛନ୍ତି, ଆପଣ ମୋର BP ବଢ଼ଉଛନ୍ତି ମୁଁ ଦେଖୁଛି। କ'ଣ ମୋ BP ଆପଣ ବଢ଼େଇ ଦେଉଛନ୍ତି? କାହିଁ ସେମିତି ଅଣ୍ଡା ଦେଇଦେବ ନା କ'ଣ? ଘିରି ଘିରି ବୁଲୁଛ। ମୋ କହିବା କଥା, ଯୋଉ ନିୟମଟା ଆସିଲା
ବର୍ତ୍ତମାନ ପଚିଶ ଜଣଙ୍କୁ ଭିତରକୁ ଛଡ଼ାଯିବ ବାହାଘର ଜାଗାରେ। ପଚିଶରେ ବରଟା ଯିବ ନା ନାଇଁ? ପୁଣି ବରଟା ଯିବା କଥା ଯାଇନୁ କାଇଁ? ତୋର ବାହାହେବାକୁ ଇଚ୍ଛା ନାହିଁ କି? ବରକୁ ଛୋଡ଼କେ ପଚିଶ ନା ମିଶା? ଆରେ ବରକୁ ଛୋଡ଼କେ କି ମିଶାକେ ଆମକୁ ପତା ନାହିଁ, ଆମକୁ ଲିଷ୍ଟ ଆୟା ଇସି ହିସାବ ସେ ବରାବର ଆମ ଛୋଡ଼ ଦିଆ। ହଁ ତ ବରକୁ ଫେଣ୍ଟା ଫେଣ୍ଟି କରକେ ପଚିଶ। ଶୁଣ ଗୋଟେ କାମ କର, ତମେ ବର ବୋଲିକିରି ମୁଁ କେମିତି ଜାଣିବି? ମୋର କାଇଁ ଡାଉଟ ହଉଛି, ବୋଧେ ତମେ ସେକେଣ୍ଡ ପାର୍ଟି ଆଉ ଗୋଟେ କିଏ ବର ପଳେଇଛି। ନା ନା ଭାଇ, ମୁଁ ବର ଦେଖୁନା କେମିତି କ'ଣ, ତମେ ବର ବୋଲି କେମିତି ଜାଣନ୍ତି? କିଛି ନାହିଁ, ଘଣ୍ଟା ହେଲା ଏମିତି ଚାଉଳ ନଡ଼ିଆ ତା ଯୋଉ ବର୍ତ୍ତମାନ କୋଭିଡ ଟାଇମ ତେଲ କେହି ଆଉ ନେବେନି, ତେଣୁ ସେଇଟାକୁ ଧରିଛି। ସେ ପଇସାଟା 250 ଚାଉଳର ନେଇଗଲେ। ପାଗଳ, ତମେ ଚାଉଳର ପଇସା ନେଇଯାଇଛି ନା, ହାତ ମକା କରି ରହିଛ? ତା ନିୟମ ଫଟା ଉଠିବ ନା? ତା ଭିତରେ ଚାଉଳ ନାହିଁ ନା? କିଛି ନାହିଁ। ଆଉ ସେଇଭଳିଆ ତମେ ବାହା ହବାକୁ ଆଇଛ, ଏପଟରେ ବାହାଘର ନାହିଁ, ଆଉ ବାହାରେ ବୁଲୁଛ ଆଉ ପଞ୍ଜାବି କ'ଣ? ମୁଁ ଆଉ କୋଭିଡ ଟାଇମ୍ ବୋଲି ମନା କଲେ, କହିଲେ କୋଉଠୁ ଦୋକାନ ବଜାରରୁ ଆଣିବାର ନାହିଁ। ଜେଜ ଆମର ମଠରେ ଥିଲେ, ତ ଜେଜଙ୍କର ପଞ୍ଜାବୀଟା ମୁଁ ତାଙ୍କ ସ୍ମୃତିରେ ପିନ୍ଧି। ଭଲ କରିଛ, ତମେ ଚୁପିନି ମଠକୁ ପଳା। ଆ ମଠ ପଞ୍ଜାବୀ ପିନ୍ଧିଛ ବୋଲି ତମେ ଭିତରକୁ ଯାଇପାରୁନ? କାହିଁ ସେମିତି ବେଙ୍ଗଳା ପଡ଼ୁଛ? ଶୁଣ, ମୁଁ କୌଣସି ପ୍ରକାର ମୁଣ୍ଡ ଖରାପ ନା କ'ଣ? କୁଆଡ଼େ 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 ଛାଡ଼ୁଛ? ତମେ ମାସ୍କ କାଇଁ ପିନ୍ଧିନ? ବାପା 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 ନା କଦଳୀ ଚୋପା ବାପା, ଟେଣ୍ଟ ଏଇ ବଣି ଭଳିଆ ଚାଲୁଛି ଟିପରେ, ଇଏ କ'ଣ ବାହା ହବ ମୁଁ ଜାଣିପାରୁନି। ଆରେ ମୋର କେଉଁଠି ଭୁଲ ରହିଗଲା କି? ମୁଁ ତ ସମସ୍ତଙ୍କୁ ଗୋଟି ଗୋଟି କରି ଗଣି ଗୁନ୍ଥିକିରି ଛାଡ଼ିଲି, ବରଟା କେମିତି ରହିଗଲା? କାଳେ ମୋ ଉପରେ ଆକ୍ସନ୍ ହେଇଯିବ। କାଇଁ ସାଡ଼େ ବାପା ଆଡ଼େ ପିତା, ମୁଁ ବୁଝିପାରୁନି। ହଁ ପୁଅ ଯାଇନି, ବାପା ପଳେଇଲା ଗାଧୁ ପ୍ରଧାନ। ସେ କ'ଣ କି ଆମ ଶାଶୁ ଟିକେ ଗୋଟେ ପ୍ରକାର ଦେଖିବାକୁ, ତେଣୁ ବାପା ଟିକେ ଲାଳାୟିତ ରହିଛ। ଆଚ୍ଛା ଆଚ୍ଛା, ତେଣୁ କରି ସେ ଆଗେ ଖସିଗଲା। ସମୁଦ୍ର ସମୁଦ୍ର ବା ହେଇଯାନ, ତମେ ପଦାରେ ପଡ଼ିଥାଅ। ମୁଁ ଚାଲିଗଲା ନା ପିଲାବେଳୁ। ହଁ ହଁ ହଁ, ଆଘାତ ପ୍ରତିଘାତରେ ବର୍ତ୍ତମାନ ମୋତେ ହେଇଗଲା 52 ହବ। ତମର ତ ଯେମିତି ନିଶ ରଖିଛ, ତମ ଅନୁପମ ଖେରକୁ ଭଲ କର। କିମି ତମକୁ ବାହାବାକୁ ସେ ଝିଅଟି ରାଜି ହେଲା ମୁଁ ଜାଣିପାରୁନି, ଅତି ଦିବ୍ୟ ସୁନ୍ଦର। ନିଶ କୁଆଡ଼େ ଭଲ ହେଲା କାହିଁ କହିଲା? ନିଶ ହଉଛି ଯୋଉ ବିଲେଇ କଡ଼ା କଣ୍ଟା ନୁହଁ, ତାରି ଭଳିଆ ଦେଖିବାକୁ। ଆଚ୍ଛା ଆଚ୍ଛା ଆଚ୍ଛା, ତମକୁ ଟିକେ ଲଜ୍ଜା ଶରମ ନାହିଁ? ଏ ନିଶ କ'ଣ ଖରାପ ଅଛି? ତମେ ଗୋଟେ ବାହାବାକୁ ଆସୁଛ, ଆଜିକାଲି କେତେ ପ୍ରକାର ଷ୍ଟାଇଲ ହେଲାଣି, ଜେଣ୍ଟସ ପାର୍ଲର ହେଲାଣି, ତମେ ଗୋଟେ ବାହାବାକୁ ଆସିଛ, ତମେ ଗୋଟେ ରଖିଛ 80 ଯେମିତି ଶତ୍ରୁଘ୍ନ ସିହ୍ନା ଯୋଉ ନିଶ ରଖେ। ତମ ଚୁଟି ଜାଗା ଦେଖୁନ, ତମେ ମୋ କଥା କ'ଣ କହୁଛ? ମୁଁ ଆଗୁଛ ଖଣ୍ଡଗିରି ଉପରେ ଗୋଟେ ଖରି ଉଦାଟେ ହେଇଛି। ଯାହା ବି ହେଲେ ମୁଁ ତ ଜଣେ ଅଫିସର, ମୁଁ ମୋ କାମ ଚଳେଇଛି। ଏଇ ଭିତରକୁ କୌଣସି ପ୍ରକାର ଯାଇହେବ, ଏଇଟା ମନ ରଖ। ବାପା ବାପା, ଇଏ ବାହା ହେଇପାରିବନି, ଇଏ ଯୋଉ ଭଳିଆ ଚାଲୁଛି, ଆଉ ଚାଲିରୁ ଜଣାପଡ଼ୁଛି କେତେବେଳେ ଟଳି ପଡ଼ିବ। କ'ଣ ପାଇଁ କ'ଣ ପାଇଁ ସେ ଛାଡ଼ିବେନି? ତମେ ଏଠି ଗୋଟେ ବନ୍ଦୋବସ୍ତ କରୁଥିଲେ କ'ଣ ଫେକ୍ଚାଇବି ନା କି? ଏ ବାହାଘର ପ୍ରସ୍ତାବ ମୁଁ ରାଜି ନ, ମୁଁ ବେଦିରୁ ଉଠି ପଳେଇବି। କିଏ ଭାଇ ଯାଇ ଶୁକୁଲାରେ ସେଠି ଝଗଡ଼ା ଝୁଟି କରୁଛି? ହେଇ ଆଜ୍ଞା, ହାତ ହାତ ହେଇ କାହା ସାଙ୍ଗରେ ପାର୍ଟି କରୁଥିଲ? ସେ ଆମ ଶ୍ୱଶୁରଙ୍କ ମଧ୍ୟ ଝଗଡ଼ା ହେଇଗଲା। ବେକାରିଆ କଥା କାହିଁ କରୁଛ? ଦୁଇ ସମୁନ୍ଧି ଭିତରେ, ସମୁନ୍ଧି ସମୁନ୍ଧିଣୀ ଭିତରେ, କନ୍ୟା ଭିତରେ, ବାଜାବାଲା ଭିତରେ, ବ୍ରାହ୍ମଣ ଭିତରେ, ବାରିକ ଭିତରେ, ରୋଷେଇଆ ଭିତରେ, ଟହଲିଆ ଭିତରେ, ତମେ ଏକୁଟିଆ ବାହାରେ, ସେଠି ଯାଇକି ଗୋଟେ କାନ୍ଥ ପାଖରେ ଛିଡ଼ା ହେଇ ମିଛରେ ପାଟି କରିକି ତମେ ଭାବୁଛ ମୁଁ ଡରିଯିବ ବୋଲି ଦେଖିଦେଲ? ଆଉ ଦେଖିଦେବି ତ, ଚାଲିରୁ ଜଣାପଡ଼ୁଛି ତମେ ଯୋଉ ବାପା। ଆଉ ବାପା ଏମିତି ଗୋଟେ ଅଣ୍ଡା ଦିଆ କୁକୁଡ଼ା ହେଲା, ଏଭଳି ବର ମୁଁ କେଉଁଠି ଦେଖିନି। ହଁ ଆସିକିରି ଏଠି ମୋ ଉପରେ ଚଢ଼ିକି ଯାଉଛୁ, ତୁ ସେଇ ବ୍ୟବସ୍ଥା କରେ। ସାର୍ ସମସ୍ତେ ଆସିଲେଣି, ଏପର୍ଯ୍ୟନ୍ତ ବର ଆସିଲାନି। ତମେ କ'ଣ କନ୍ୟା? ସମୟ ଗଡ଼ି ଯାଉଛି ସାର୍, ମୁଁ କାହାକୁ ବାହା ହେବି? ଆରେ ମା ଶୁଣ, ମୁଁ କ'ଣ କରିବି କହିଲ? ତମର ତ 25 ଗଲେ, ତମର ଯିଏ ମୁରବୀ ସିଏ ହେଲେ ଆସନ୍ତା, କେଉଁ 25 ଯାଇଛନ୍ତି ଜଣଙ୍କୁ କାହାକୁ କାଢ଼ିକିରି ମୁଁ ବରଟାକୁ ଭିତରେ ପୁରାନ୍ତି। ବର ତମର ଯେଉଁଭଳିଆ ଏମିତି ଏମିତି ଚାଲୁଛି, ମୁଁ ଭାବୁଛି ସେ କେତେବେଳେ ଓଲଟି ପଡ଼ିବ। ଏଡ଼େ ସୁନ୍ଦର ଝିଅ ତମେ, ତମେ କେମିତି ଏଭଳି ପ୍ରସ୍ତାବରେ ରାଜି ହେଇଗଲ? ସାର୍ ତମେ ଚାଲି ଆଉ ତାଙ୍କ ନିଶଟା ବହୁତ ମତେ ଭଲ ଲାଗିଲା। ସିଏ ଠିକ୍ କଥା କହୁଥିଲା, କ'ଣ ସେ ଚାଲିରେ ଅଛି, କ'ଣ ଆଙ୍କୁ ଭଲ ଲାଗିଛି ମୁଁ କିଛି ବୁଝିପାରୁନି। ଆଖି ଦୁଇଟି ନୀଳ ସାଗର, ଉଠରୁ ଝରେ ଆରେ ଝୁମି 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 ଯାଉଛି, ମନ ନାଚି ଯାଉଛି ଆଜି ଡରେ ନରେ ନରେ ନରେ। ସାର ଆଉ ଏଇଆକୁ ତୁ ଅନ୍ଧ ହୁଅନ୍ତୁ, ଗୋଟେ କାମ କର, ଆପଣ ଛାଡ଼ି ଦିଅନ୍ତୁ ସାର। ଗୋଟେ କାମ କର, ଦୁଇଟା ଅରୁଆ ଚାଉଳ ଆଣ, ମୁଁ ଏଇଠି ବାମୁଣ ହେଇକି ତମ ବାହାଘର କରିଦେବି। ତମେ ତ ଭିତରକୁ ଯାଇପାରିବନି, ତମ ପାଖରେ ବର୍ତ୍ତମାନ 25 ପଳେଇଲି। ଆରେ ମା, ତମ ନାଁ କ'ଣ? ଝୁମକା ସାହୁ ସାର। ହେଇ ଦେଖ, ଝୁମୁକା ସାହୁ ଭଲ ପିଲା, ମୁଁ ବା ରଖିଛି ସିଲେକ୍ସନ କରି, ବାହାଘର ପରେ ତାଙ୍କୁ ଡାକିବି ଝୁମୁରି ଝୁମୁରି ବୋଲି। ଆଜ୍ଞା, କିନ୍ତୁ ବାହା ହେଇପାରିଲେ ତ ହବୁ ନା? ଆଉ କେମିତି ହବ ମୁଁ ଜାଣିପାରୁନି, ତମେ ବର୍ତ୍ତମାନ ଯୋଉ କଣ୍ଡିସନରେ ଅଛ, ହେଇ ହେଇ ରହିବ, ହବ କେମିତି ହବ? ଆଚ୍ଛା ମା, ମୋ କହିବା କଥା,
ତମେ ବିବାହ ମୋର କିଛି କହିବାର ନାହିଁ, କିନ୍ତୁ ଦେଖ ଏଠି ଯୋଉ ଲିଷ୍ଟ ଅଛି ମୁଁ ତାକୁ ବୁଝାଉଛି ପାଟି କରି। ଦେଖ ମା, ତମର ଯୋଉ ଲିଷ୍ଟ ଅଛି କୋଭିଡ଼ ସମୟରେ ପାଖକୁ ଯିବା କଥା ନା, କିନ୍ତୁ ମୁଁ ତମକୁ ବୁଝାଉଛି। ଦେଖ ଏଇଠି ସମନ୍ତିଙ୍କ ନାଁ ରହିଛି, ତମ ବର ନାଁ ଆଧାରେ କେଉଁଟା କୁହ ଏଇଟା, ତାହେଲେ ଚବିଶ ଜଣ ଛାଡ଼ିକି ପଚିଶ ଜଣ ସେଠି ଗଲେ କେମିତି? ଝିଅଟାର ବାହାଘର ଭାଙ୍ଗିଗଲେ କେତେ କଷ୍ଟ ହୁଏ ସେ କଥା ମୁଁ ଜାଣିଛି। ତମେ ଜାଣିଛ ମୋତେ ଛାଡ଼ୁ ନା କାହିଁକି? ତମକୁ କେମିତି ଛାଡ଼ିମୁ, ମୋର ପୁଣି ଚାକିରି ପଳେଇବ। ଆରେ ଜଣକୁ କୁହା ହେଇଛି ଯେତେବେଳେ ଗୋଟେ ନିୟମ ହେଇଛି ଯେ ପଚିଶ ଜଣ ଭିତରକୁ ଯାଇପାରିବେ, ମୁଁ ଛବିଶ ଜଣଙ୍କୁ ଛାଡ଼ିପାରିବି। କିଏ କିଏ ନିୟମ କଲା କୁହନି? ମଲା ନିୟମ କଲା କୁହନି? ବିଏମ୍ସି ବିଏମ୍ସି କହିଛି ବରକୁ ଛାଡ଼ିବନି, ସେଭଳିଆ କଥା ତ ଆପଣ ବରକୁ ଛାଡ଼ିବନି। ତମେ ବର ବୋଲି ପ୍ରମାଣ କ'ଣ? ଆଚ୍ଛା ଇଏ ପ୍ରକୃତରେ ବର? ହଁ ସାର୍। ପଚିଶ ଜଣ ତାହେଲେ ଏକ୍ସଟ୍ରା ଜଣେ କିଏ ଗଳି ପଳେଇଛି? ସେ ଲୋକଟା କିଏ ଟିକେ ମା ତମେ କହିପାରିବ କି ଭିତର ପଟରେ ତମେ ଅଛ? ଏଇ ଏହା କ'ଣ ଏମିତି ହେଲାଣି ଏଇଠି ମୋ ଆଗରେ? ହଁ ପାଗ ଭିଡ଼ିଲାଣି ତାର ଲଘୁଚାପ ଫାଇନାଲ, କେହି ଅଟକେଇ ପାରିବେନି। ଆରେ ଲଘୁଚାପ ଫାଇନାଲ ଯେ, ତା ପୂର୍ବରୁ ମୋ ମନର ବାତ୍ୟାକୁ ଆପଣ କଣ ଅଟକେଇ ପାରିବେ ସାର୍? ନାଇଁ ମୁଁ ବି ଚାହୁଁନି। ଆପଣ କଣ ମୋ ବାହାଘରକୁ ଭାଙ୍ଗି ଦେବେ? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଆମେ ବାହା ବୋଲି ନିଷ୍ପତ୍ତି ନେଇଛୁ। ଏ ବନ୍ଧନକୁ, ଏ ଯୁଗ ଯୁଗର ବନ୍ଧନ, ଇଏ ବନ୍ଧନ ତ ଗୀତ ଗାଉଛି ନା ଶୋଧୁଛୁ ମୁଁ କିଛି ବୁଝୁ। ସମୁଦ୍ରରେ ଜୁଆର ଭଟା ଆରମ୍ଭ ହେଲାଣି ସାର୍, ଆପଣ ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। ତମେ ଦୁଇ ମିନିଟ ଏଇଠି ଠିଆ ହେଇଥାଉ ଭିତରେ। ଚନ୍ଦ୍ର ଆଉ କଇଁକି ଆପଣ କଣ ଅଲଗା କରିପାରିବେ? ସୂର୍ଯ୍ୟ ଆଉ ପଦ୍ମକୁ ଆପଣ କଣ ଅଲଗା କରିପାରିବେ? ନାଇଁ ସାର୍ ନାଇଁ, ପଦ୍ମ ଆଉ ଶଙ୍କ ତ ଅଲଗା, ସୂର୍ଯ୍ୟ ଆଉ କଇଁ କଥା ଛାଡ଼। ମୁଁ ଟିକେ ଭିତରେ ଦେଖିଦେଇ ଆସୁଛି ପ୍ରକୃତରେ ଏକ୍ସଟ୍ରା ଲୋକଟା କିଏ ଯାଇଛି, ତମେ ଏଇ ଠିଆ ହେଇଥାଉ ହେଲା, ଏଇ ବେଶୀ କଥାବାର୍ତ୍ତା ହେବନି। ଆସୁନ ଆସ, କହୁନ କୁହ ମାରିନା। ଏ କ'ଣ କରିବା ଗଲେ, ସେ କ'ଣ ଏମିତି ମନା କରୁଛୁ? କଣ କହିବ, ମୁଁ ଭାବୁଛି ବୋଧେ ଆଉ ହେଇପାରିବ କେମିତି କଥାଟା କହ? ତୁମେ ଯେମିତି ଆତୁରା ହେଲଣି, ଅତି ଗୋଟା ଇଏ ଗୋଟେ ମୁଁ ସବୁ ଭାବିଛି ଯେ ହେଇ ଚଉଠି କଣ ଏମିତି ଯେମିତି ମାନେ ଅତି ବିକଳ ହେଲଣି ତମେ। ହେଇ ଶୁଣ, ଗୋଲାପ ମୁଁ ଟ୍ରକ୍ ଆଣିକି ଆମର ଫୋର୍ଥନାଇଟ୍ ଖଟ କାନ୍ଥ ଫାନ୍ଥ ସ୍କାଇଲାଇଟ୍ ଫାଇଲାଇଟ୍ ସବୁ ଗୋଲାପ ମାରିଦେବି, ପବନ ଯେଉଁ ବାଟ ନଥବ ଗଦି ନା ଗଦି ପକେଇଦେବା, କାହିଁ ଗଲ ଗଦିଟା ଭଲ, ଲୋକ ଦେଖନ୍ତୁ ଆମ ଫୋର୍ଥନାଇଟ୍ ଖଟ କେମିତି ହେଇଛି, ଫଟୋ ତ ଉଠିବ ନା? ସତ କହୁଛ? ଆଉ ହେଇ ଯେତିକି ଜିନିଷ ତମ ପାଇଁ ସବୁ ରଖିଛି ତମେ ଗଲେ ଦେଖିବ। ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ, ଝରି ଯାଉଛି ଝରି ଯାଉଛି ଝରି ଯାଉଛି ଝରି ଯାଉଛି। କିଛି କୁହ କିଛି କୁହ କିଛି କୁହ, ରାତି ସରି ଯାଉଛି ଏ ରାତି ସରି ଯାଉଛି ଏ ରାତି ସରି ଯାଉଛି, ରଜନୀ ଗନ୍ଧାର ବାସ ଝରି ଯାଉଛି ଝରି ଯାଉଛି। ଆମେ ଉଡ଼ୁଥିଲୁ ଆଉ ତମେ ଉଡ଼ିକି ଆଉ କିଛି ସମୟରେ ଉଡ଼ିଯିବ ଏପଟକୁ ଆସ ସାର, ଟିକେ ଥିଲା ଆମେ ଆକାଶରେ, ବାହାଘର ତମର ସରିନି ତାକୁ ଧରିକି ଏମିତି ଏମିତି ହେଲାଣି ଇଏ କ'ଣ? ଆଉ ମୁଁ କହୁଛି ସେଇ କଥା। ଆଚ୍ଛା ତମେ ଆକୁ ଚିହ୍ନିଲ, ଏ ପିଲା କିଏ? ହାଇୱେ ପାଖରେ ଦେଖିଥିଲି, ବେଳେ ବେଳେ ପେପର ପିନ୍ଧିକି ବସିଥବ କ'ଣ ସିଏ? ଗଛ ପତ୍ର ପିନ୍ଧିକି ବହୁତ ଦିନ ନା ଏଠି ଡାକିକି ବେଜିତ କରୁଛ ମତେ କିଏ ତୁ କହନି, ମୁଁ ଜାଣିପାରୁନି। ସିବା କହୁଛି ତମ ଗାଡ଼ି ଚଲାଏ ବୋଲି। ମୋର ତ ଗାଡ଼ି ନାହିଁ, ମୁଁ ଜଣକ ସ୍କୁଟରରେ ବସିକି ଆଇ। ତାହେଲେ ଇଏ କିଏ, ଆକୁ ଚିହ୍ନିଛ କି ତମେ? ସାର ସେ ମୋ ଭାଇ। ଓ ଭାଇ, କହୁନୁ
ସେପଟେ ଇଏ ପୁଣି ମତେ କହୁଛି କହୁନୁ ଆଚ୍ଛା ଆଚ୍ଛା ହଉ ତମେ ଯାଅ ଯାଅ ଯା ଯା ଭିତରକୁ ଯା ଭିତରକୁ ଯା ତାକୁ ବାହାର କରିଦେଉ ନା କାହାକୁ ମୁଁ ଗଳି ଯାଆନ୍ତି ପଟକି ନା ନାଇଁ ନାଇଁ ତାଙ୍କ ଭାଇ ତାଙ୍କର ଆଲାଉ ଅଛି ମୁଁ ବୁଝିପାରୁନି ସେ ଏକ୍ସଟ୍ରା ଲୋକଟା ତାହେଲେ କିଏ ସାର କ'ଣଟା କରନ୍ତୁ ଆଉ ତମେ ହେବନି ସାର ଏଇ ଛାତା ଏମିତି ଏମିତି ହାତ କରୁଥିଲ ପୁଣି ସାଙ୍ଗେ ସାଙ୍ଗେ ସରିଲ ବାପା ବାରମ୍ବାର କହୁଛନ୍ତି ତୁ ଧରିକି ଯିବୁ ଧରିକି ଯିବୁ ଏଇ ଛାତରେ ଝିଅକୁ ଧରୁଥିଲୁ ତ ହାତ ଉଡ଼ାଉଥିଲୁ କିଛି ନାହିଁ ଦେଖିବା ନା କିଛି ନାହିଁ ତ ପୁଣି ଆଞ୍ଜୁଆ କରି କାଇଁ ଠିଆ ହାଇ ମାରୁଛନ୍ତି ସବୁ କରୁଛୁ ତ ଲାଷ୍ଟକୁ ଏଇଟା ଛାଡ଼ ମୁଁ ଜାଣିପାରୁନି ଯେ ପ୍ରକୃତରେ ସେ ଏକ୍ସଟ୍ରା ଲୋକଟା କିଏ ଏଇଟା ଏଇ ପିଲାଟା କିଏ ମୁଁ ଜାଣିପାରୁନି ଆର ଆଧାର କାର୍ଡ଼ ମୁଁ ପାଉନି ଏପଟୁ ଆସ ଲୋ କ'ଣ ଛାଡ଼ିକି ସେ ପଳେଇଲା ଏରେ ବାବୁ ଇଏ ତମ ସାହି ତମ ପଟ ଲୋକ ତାକୁ ଚିହ୍ନିବା ଦରକାର ତମେ ସାଡ଼ୁ କ'ଣ ପଳାଉଛ ନା ନାଇଁ ସାର୍ ଆଉଟ୍ ମାନେ ପରଦିନ ଆମେ ମରାମରି ହେଇଥିଲୁ ମୁଥ ମରାମରି ସେ ଭୁଲରେ ପଳେଇ ଆସିଛି ବାପା ତାକୁ ଡାକି ଦେଇଛନ୍ତି ତମେ କିଏ ଆକ୍ଚୁଆଲି ସେ କିଛି କହୁନି ସେ ଆମ ଗାଁର କହିଲି ତମ ଗାଁର ହଁ ବା ତାହେଲେ ଆକୁ ବାହାର କରିଦେବି ନା ରଖିବି ଦେଖ କ'ଣଟା ବିଚାରକୁ ନିଅ ସାର୍ ତାକୁ ବାହାର କରନ୍ତୁନି ମୁଁ ମରିଯିବି ସାର୍ କ'ଣ ଇଏ ବାହାରିଗଲେ ତମେ ମରିଯିବ ନାଇଁ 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 ତମେ ମରନି ବରଂ ସେ ବର ମରିଯାଉ ତମେ ବଞ୍ଚିଥିଲେ କେତେ ବର ଆସିବେ ଯା ଭିତରକୁ ଯା ଭିତରକୁ ଯା କ'ଣ ତମେ ଏମିତି କହିଲ କ'ଣ ସିଏ ଗଲେ ତମେ ମରିଯିବ ହଁ ସାର୍ କେଉଁଠି କ'ଣ କନେକ୍ସନ୍ କେମିତି କୁଆଡ଼େ ଯାଉଛି ବୁଝିପାରୁଛନ୍ତି ମିଟର କେଉଁଠି କନେକ୍ସନ୍ କୁଆଡ଼ୁ ଆଇଛି ହୁକ କେଉଁଠି ପଡ଼ିଛି ମୁଁ ବି ବୁଝିପାରୁନି ଏଭଳିଆ ହୁକ ଏଇଭଳିଆ ପତଳା ଖୁଣ୍ଟିରେ ପଡ଼ିଲା କେମିତି ନାଇଁ ସେ ତ ଅଲଗା କରେଣ୍ଟ କଥା କରେଣ୍ଟ ପାସ୍ କରିଗଲେ ଗଲା ଆଉ ପାସ୍ କରିବ କି ଫ୍ୟୁଜ୍ ହେଇକି ଟୋଟାଲ ଉଡ଼ିଯିବ ଭୋଲ୍ଟେଜ୍ ମାନେ ଟୋଟାଲ ସବଷ୍ଟେସନ୍ ଉଡ଼ିଯିବ ଦେଖନ୍ତୁ ତାଙ୍କ ମନର କି ବ୍ୟାକୁଳତା ବ୍ୟାକୁଳ ବାହାଘର ପରେ ମୁହଁରେ ଦେଖାଯାଉଛି ଆର ମୁହଁ ନା ଏଇଟା ଟିଭି ତ ଜଳ ଜଳ ଦେଖାଯାଉଛି ସାର୍ ଆପଣ ମୋ ମୁହଁରେ କ'ଣ ପରିଷ୍କାର ଜାଣିପାରୁନାହାନ୍ତି ତୋ ମୁହଁରେ ମୋତେ ପରିଷ୍କାର ଦେଖାଯାଉଛି ଗୋଟେ ମଇଁଷିର ସିଙ୍ଗକୁ କି ଆଣି ମାରିଦେଇଛି ସେ ଚଷମା ଗୋଟା ପଟ ଦାବି ହେଇକି ରହୁଛି ଟେକି ହେଇଯାଇଛି କାହିଁ ଅନବାଲାନ୍ସ ହେଇଯାଇଛି କାହିଁ ଅନବାଲାନ୍ସ ହେଇଛି ଏବେ ମାଳି ପ୍ରେସର କରୁଛି ବୁଝିପାରିଲି ସବୁ କଥା କହୁଛି ନାଚୁଛି ଗାଉଛି ଖାଉଛି ହାଇ ମାରୁଛି ଲାଷ୍ଟକୁ ଖାପିନି ଏଟାକୁ ଧରିକି ସାର୍ ଆଉ ଅଧଘଣ୍ଟା ହେଲେ ମୋତେ ପ୍ରୋବ୍ଲେମ୍ ବାହାରିବ ଆପଣ ବାହାଘରଟା ବଢ଼େଇ ଦିଅନ୍ତୁ ମାନେ ପାଞ୍ଚଟା ପରେ ଆଉ ଦେଖାଯିବନି ସେସବୁ କ୍ଲିୟର କରିଦେଇଛି ବାହାଘର ପୂର୍ବରୁ ଆମର ଝୁମୁଙ୍କୁ ମାନେ କ୍ଲିୟର କରିଛି ତମେ ଏଗୁଡା ସବୁ ବୁଝିକିରି ବିବାହ ହଉଛ ତ ଗୋଟିଏ ନିଶ ଯୋଗୁ ତାଙ୍କର ତମର ନିଶ ତାଙ୍କ ମୁହଁରେ ଫୁଟଉଛି ହସ ଆଚ୍ଛା ଆଚ୍ଛା ହଉ ଠିକ ଅଛି ବହି 41ଟା କ୍ୟାନସେଲ କରି 41 କନ୍ୟା କ୍ୟାନସେଲ କରିଲି ମୁଁ କହିଲି ନା ମନକୁ ନ ପଳା ଯାଏ ମୁଁ ବାହା ନାଇଁ ଭଙ୍ଗା ଶାଦୀ.com ରେ ସବୁ ଝିଅଙ୍କୁ ଦେଖିଲି ଆଚ୍ଛା ସେ ମ୍ୟାରେଜ୍ କୁଟକମ୍ରେ ସବୁ ଝିଅଙ୍କୁ ଦେଖିଲି ଏତେ ମନକୁ ଲାଗିଲେନି କାର ଯଦି ଆଖି ବଙ୍କା କାର ନାକ ବଙ୍କା କିନ୍ତୁ ଦେଖ ତାଙ୍କର ମାନେ ଗୋଟେ ଆପଣ ସାର୍ ଦେଖନ୍ତୁ କାହାର ଗୋଟିଏ ଜିନିଷ ଆପଣ ସିଏ ତ ଗୋଟିଏ ଅରୁଆ ଚାଉଳରେ ବଢା ଅରୁଆ ଉଷୁନା ଉଷୁନା ଗୋଟିଏ ଚାଉଳ ଶାଲିମାର ଚାଉଳ ଏବେ ନୂଆ ହେଇଛି ଖାଇଲେନି ତାକୁ ସେଇ ଚାଉଳରେ ଇଏ ଗଢା କିନ୍ତୁ ତୁ ତ 22ଟା ଖଣ୍ଡେ ଚାଉଳରେ ତିଆରି ହେଇଛୁ ତୋ ନାକ ଉଠିକି ରହିଛି ଛାଡ଼କୁ ନିଶ ତଳକୁ ଓଠ ବଙ୍କା ସାର୍ ମୋର କ'ଣ ଖରାପ କରୁନାହାନ୍ତି ମୋର ଗେଟଅପ୍ ମୋ ଚାଲି ସେଠି ଧୋତିଟାକୁ ଗୋଟେ ରସି ଗୁଡ଼େଇ ପିନ୍ଧି ତ ଆଚ୍ଛା ଆଚ୍ଛା ମୁଁ ସେଠି ଗୋଟେ କ'ଣ ସୁଇଛି ଅଛି ବୋଧେ ମାରିଦେଲେ ଉଠି ପଡ଼ୁଛୁ ଦୁଇ ଫୁଟ ଖଣ୍ଡେ ନା ନାଇଁ ସାର୍ ସେଇଟା ହଉନି ପ୍ୟାଣ୍ଟଟା ଶୁଣ ନିୟମ ଅନୁସାରେ ବର୍ତ୍ତମାନ ତମେ ଭିତରକୁ ଯାଇପାରିବନି ଯଦି ଇଏ ଚାହିଁବେ ବାହାରକୁ ଯାଇପାରିବେ କି ଅଦ୍ଭୁତ କଥା ସାର୍ କି ଅଦ୍ଭୁତ କଥା ସାର୍ ନିୟମ କଲା ଏମିତି ଇଏ ନିୟମ କୋଉ ନିୟମରେ ଲେଖା ହେଇନଥିବ ଯେ ବର ଯାଇପାରିବନି 25 ଦେଖନ୍ତୁ 25 ମାନେ ଟୋଟାଲି ଆଲାଉ କରୁଛି ଗଭର୍ଣ୍ଣମେଣ୍ଟ ଆଇ ନୋ ଦ୍ୟାଟ୍ ବିକଜ୍ ଆମ ବାପା ବୁଢା ସିଏ ତାର 2 ସାଙ୍ଗ ଡାକି ଦେଇଛନ୍ତି ଯଦି ଡାକିଛନ୍ତି ଆଚ୍ଛା ମୋ ବାପା କ'ଣ ତମ ବାପା ନୁହଁ ତମେ ଗୋଟେ ମ୍ୟାନେଜ୍ କରୁନା ତାପରେ ସେଠୁ କହିବ ମୋ ସ୍ତ୍ରୀ ତମ ସ୍ତ୍ରୀ ନୁହଁ ଆଉ କଥାବାର୍ତ୍ତା କରୁଛ ମ୍ୟାନେଜ୍ କରିବି ଆରେ ଯୋଉ ଅର୍ଡରଟା ବାହାରିଛି ଆମର 25 ଆଉ କ'ଣ ଆରେ 25 ମୁଁ ଛାଡ଼ିଛି ତମେ ଯଦି ଜାଣିଛ ତାହେଲେ ଭିତରକୁ ଯାଅ ଗୋଟେ ଏଇ ଝିଅକୁ ପଠାଅ ଯୋଉ ଲୋକଟା ଏକ୍ସଟ୍ରା ଯାଇଛି ସେ ଲୋକଟା ବାହାରକୁ ଆସୁ ତମେ ତା ଭିତରେ ପଳେଇଯିବ ପିତାମର ହଁ 25-26 ଯଦି ହେଉଛି କାଗଜପତ୍ର ଯଦି 25 ଥାଉ 26 ହେବା ପାଇଁ କ'ଣ ଦରକାର କହୁନାହାନ୍ତି ନାଇଁ ଚାକିରି ପଳେଇବ କରୋନା ଭାରି କଡ଼ାକଡ଼ି ସେଥିପାଇଁ ପରା କରାହେଇଛି ବାହାଘର ବାପା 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 ଆଡ଼େ ତା ବାପା ଫାପା କେହି ଆସୁନାହାନ୍ତି ସମସ୍ତେ ବ୍ୟବହାର ହେଲା କି ଇଏ ଖାଲି ବାପା ବାପା କହି ସିଆଡ଼କୁ ପଳାଉଛି ସେ କାନ୍ଥ ପାଖରେ ପୁଣି ପଳେଇ ଆଉଛି ବାପା ବାପା କାହିଁ ଗୋଟେ ଅଣ୍ଡା ଦିଆ ବତକ ଭଳିଆ ହେଉଛୁ କ'ଣ ବାପା ଇଠି କ'ଣ ଅଛି ମୁଁ ଟେକି ଦେଉଛୁ ପୁଣି ପଡ଼ି ଯାଉଛୁ ମୋ କହିବା କଥା ତମେ ପ୍ରକୃତରେ ତମର ଏକ୍ସଟ୍ରା କିଏ ଯାଇଛି ମୁଁ ଜାଣିନି କିନ୍ତୁ 25 ମୁଁ ଛାଡ଼ିବା କଥା ଭିତରକୁ 25 ଛାଡ଼ିଛି ହିସାବ ଅନୁସାରେ ସମସ୍ତେ ଯାଇଛନ୍ତି ବର୍ତ୍ତମାନ ବାହାଘର ହଉ କି ନ ରହୁ ତାଠୁ ଜଣକୁ ମୁଁ ଅଧିକା ଛାଡ଼ିପାରିବି ନାହିଁ କୁଆଡ଼େ ଅନେଇ ଦାନ୍ତ ଦେଖାଉଛୁ କହିଲି ଚାଲିଲାଣି କେତେବେଳେ ହଁ
ହେଇ ଗୋଟେ କାମ କର ସାର୍, ଆପଣ କ'ଣ ତୁମ କଥାରୁ ଲୁହାକୁ ଦୂରେଇ ପାରିବେ? ସାର୍, ଆପଣ କ'ଣ ସାଗରଠୁ ନଦୀକୁ ଦୂରେଇ ପାରିବେ? ସାର୍, ଆପଣ କ'ଣ ଲିପଷ୍ଟିକ୍ ଠାରୁ ଓଠକୁ ଦୂରେଇ ପାରିବେ? ସାର୍, ଆପଣ କ'ଣ ଆଖିଠୁ କାଜଳକୁ ଦୂରେଇ ପାରିବେ? ସାର୍, ଆପଣ କ'ଣ ନଖଠୁ ନେଲ୍ ପଲିସ୍କୁ ଦୂରେଇ ପାରିବେ? ମୁଁ ଜଣେ କର୍ତ୍ତବ୍ୟରତ, କର୍ତ୍ତବ୍ୟଶୀଳ ଏବଂ ଡ୍ୟୁଟିଫୁଲ ଅଫିସର ହିସାବରେ 25 ଜଣଙ୍କୁ ଅଧିକା ଛାଡ଼ି ପାରିବି ନାହିଁ। କର୍ତ୍ତବ୍ୟଶୀଳ ନୁହଁ, କର୍ତ୍ତବ୍ୟ କ'ଣ? ଆଉ ମୋତେ ତମେ ମୋ ବାହାଘରଟାକୁ ଅଟକେଇକି ଗୋଟେ ଧନ୍ଦା ନ କହିଛ? ଆପଣଙ୍କୁ ବାରମ୍ବାର ମୁଁ ଭଲରେ ବୁଝେଇଲି, ମନ୍ଦରେ ବୁଝେଇଲି, କ'ଣ ଆପଣ ଏମିତି କଥାଟା କରୁଛନ୍ତି? ତମେ କେଡ଼େ ଅଭଦ୍ର ଲୋକ, ଆପଣଙ୍କ ମନରେ ଦୟା ମାୟା ନାହିଁ, ଆପଣଙ୍କ ମନ ତରଳୁନି। ଆରେ ମୋ ମନ ତରଳିଲେ କ'ଣ ହବ? ଯୋଉ ଭାଇରସଟା ଆସିଛି ତାହା ମନ ଜମା ତରଳୁନି। ଆର ବର୍ଷ ଆସି କିଛି ଲୋକଙ୍କୁ ନେଇ ପଳେଇଲା, ଏ ବର୍ଷ ପୋକ ମାଛି ଭଳିଆ ଲୋକଙ୍କୁ ମାରିଦେଉଛି, ସିଏ ତ ତରଳୁନି। ସେଥିପାଇଁ ଆମ ଅଫିସର, ଆମ ସରକାର ନିୟମ ପରେ ନିୟମ, କଡ଼ା ନିୟମ କରି ଚାଲିଛି। ସେଠି ବାହାଘର ହେଲେ କେତେ ନହେଲେ କେତେ, ମୋତେ ଯୋଉ ଦାୟିତ୍ୱ ଦିଆହେଇଛି ମୁଁ ସେ ଦାୟିତ୍ୱଟା କରିବି। ଯା କ'ଣ ଚାଉଳ ନଡ଼ିଆ ବିଞ୍ଚି ହେଇଗଲା? କିଛି ନାହିଁ, ଖାଲି ହାତରେ। ଖାଲି ହାତରେ ନୁହଁ, ମୋର ବାହାଘର ହବନି ତ? ହବନି, ମନା କରୁନି ତ, ତମେ ଭିତରକୁ ଯାଇପାରିବନି। ମୁଁ ଭିତରକୁ ଯାଇପାରିବିନି, ମୁଁ ନା 25 ଜଣ ପଳେଇଛି। ଭିତରକୁ ଯାଇହବନି ତ? ନା, ସିଏ ବାହାରକୁ ଆସିପାରିବେ। ହଁ ଆଇଲ ଟିକେ ମିଆଁ ବିବି ରାଜି କିଏ କାରାଗା ପାଜି। ପ୍ରକୃତରେ ଯଦି ସମସ୍ତେ ଏମିତି ଜଣଙ୍କୁ ଆଉ ଜଣେ ବାହା ହେଇଯାଆନ୍ତା, ତାହେଲେ ଏତେ ଲୋକ ଏକାଠି ହୁଅନ୍ତେ କାହିଁ? କରୋନା ଆଗକୁ ମାଡ଼ନ୍ତା କାହିଁ?